ପ୍ରଦାନ କରିବେ। ଆଜ୍ଞା ଶ୍ରୀୟା ଚନ୍ଦ୍ରାଣୀ ଭକ୍ତିରେ ସନ୍ତୁଷ୍ଟ ହୋଇ ଆଜି ବର ପ୍ରଦାନ କରି ଆଶୀର୍ବାଦ ଦେଇ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବିଦାୟ ନେଇ ଚାଲି ଆସିଲେ। ଏଣେ ଆଜ୍ଞା ପ୍ରଧାନିତ ଜଗତର ନାଥ ବଡ଼ ଠାକୁର ସିଂହଦ୍ୱାରରେ ଆଜ୍ଞା ବସିଛନ୍ତି। ଏହି ସମୟରେ ପଦ୍ମାଳୟା ପହଞ୍ଚି ଡାକିଲେ, ପ୍ରଭୁ ବାଟ ଛାଡ଼, ମୁଁ ଭିତରକୁ ଯିବି। ପ୍ରଭୁ ବାଟ ଛାଡ଼, ମୁଁ ଭିତରକୁ ଯିବି। ହେଇପାରିବନି। କାହିଁକି? ମୁଁ କଣ ଭୁଲ କରିଛି? କାହିଁକି ବାଟ ଛାଡ଼ିବେନି? କାହିଁକି ଛାଡ଼ିବିନି? କାହିଁକି? ଚଣ୍ଡାଳ ଭିତରେ